ସରକାରଙ୍କର ଯୋଜନା ବିକଶିତ ଗାଁ ବିକଶିତ ଓଡ଼ିଶା ଦୁର୍ଗମ ଆଦିବାସୀ ଅଞ୍ଚଳରେ ପହଞ୍ଚି ପାରୁନି କି? ନା ଏଠି ରାଜନେତା ଠାରୁ ସରକାର ପ୍ରଶାସନ ବାବୁମାନେ ଜାଣିଶୁଣି ଅଣଦେଖା କରୁଛନ୍ତି। ଆଜ୍ଞା ହଁ, ସୁନାପାଙ୍ଗା ଗ୍ରାମରେ ସରକାରଙ୍କର ଯୋଜନା ବିକଶିତ ଗାଁ ବିକଶିତ ଓଡ଼ିଶା 7 ସପନ। ଦର୍ଶକ ବନ୍ଧୁ, ଆପଣମାନେ ଥରେ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ହେଉଛି ସେହି ଦୃଶ୍ୟ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଗଦାପୁର ଗ୍ରାମ ପଞ୍ଚାୟତ ସ୍ଥିତ ସୁନାପାଙ୍ଗା ଗ୍ରାମରେ। ଏଠି ରାସ୍ତାଘାଟ ଠାରୁ ଆରମ୍ଭ କରି ବିଦ୍ୟୁତ ସେବା ଏବଂ ପାନୀୟ ଜଳର ସୁବିଧା ଅନେକ। ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠୁଛି, ଦୁର୍ଗମ ଆଦିବାସୀ ଅଞ୍ଚଳରେ ପହଞ୍ଚି ପାରୁନି କି ସରକାରଙ୍କର ଯୋଜନା? ଆପଣମାନେ ଥରେ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ଏହି ଦୃଶ୍ୟଟି ହେଉଛି ସୁନାପାଙ୍ଗା ଗ୍ରାମ। ସୁନାପାଙ୍ଗା ଗ୍ରାମକୁ ଯାତାୟାତ ପାଇଁ ରାସ୍ତାଘାଟର ସୁବିଧା ନଥିବାରୁ ଆମ୍ବୁଲାନ୍ସ ମଧ୍ୟ ଯାଇପାରୁନି ଗାଁକୁ। ସେଥିପାଇଁ ଆଜି ଗ୍ରାମବାସୀ ବାଧ୍ୟ ହୋଇ ସେମାନେ ସରକାରଙ୍କ ଉପରେ ଅଭିଯୋଗ କରୁଥିବାର ଦୃଶ୍ୟ ଦେଖିବା ପାଇଁ ମିଳିଛି। ତେବେ ଆସନ୍ତୁ ଦେଖିବା ଆଜିର ହଟସିଟ୍ ଭିଜୁଆଲରେ ସୁନାପାଙ୍ଗା ଗ୍ରାମରେ କ'ଣ କ'ଣ ସମସ୍ୟା ଅଛି। ଆସନ୍ତୁ ଦେଖିବା। नमस्कार, मो नाम होची विशाल माझी। मो ग्राम होची सुनापांगा, पंचायत होची गोदापुर, ब्लॉक दारिंगबाड़ी। आज्ञा आमे एटी होचु आमे सुनापांगा ग्राम रे 15 परिवार अच्छु। सेठिरु आमे एटी वर्षा दिने जीवा आसिया पाई बहुत कष्ट होची। से पटे गले 3 किलोमीटर होची मेन रोड। सेठी रास्ता नाही कि करेंट रो सुविधा नाही। एटी शॉर्टकट पड़ुची बोली एटी जाउचु विद्युत तार बांधिकी जाउचु। वर्षा दिने बहुत भय भी होउची। एटी बेसी डर भी लागुची। तेणु जेतकी अमल हेबाटा भी एटी नेबा आनिया पाई माने किछि सुबि माने कष्ट रे नेबा आनिबा करूचु। सरकार को अनुरोध जे मोर ब्रिज करेंट रास्ता देले भलो होई थांता। आज्ञा मोर ना होची सुशांति मिटा माझी। आम गाँ होची सुनापांगा। एटी बहुत टाइम रे जीवासा असुविधा होचु। पिला मन को पढ़ा पढ़ी रे एटी आसी पारुनु। इंतिया का पिला माने डेलीवरी माँ मन को एटी भूई के आसी बारू टिके असुविधा हमर होची। सेति पई हमर सरकार को एटी संको गुटे देले सुविधा ही तांता। दर्शक बंधु, एटी प्रश्न उठुची, सरकारଙ୍କର ଯୋଜନା ବିକଶିତ ଗାଁ ବିକଶିତ ଓଡ଼ିଶା ଦୁର୍ଗମ ଆଦିବାସୀ ଅଞ୍ଚଳରେ ପହଞ୍ଚି ପାରୁନି କି? ତେବେ ସରକାରଙ୍କର ଯେଉଁ ଯୋଜନା ଏଠାରେ ବୃଥା। ଆପଣ ଦେଖିପାରୁଛନ୍ତି ଏହି ଭିଜୁଆଲଟି, ଯାହାକି ପୋଲ ନଥିବାରୁ ବିଦ୍ୟୁତ ତାର ମାଧ୍ୟମରେ ଗ୍ରାମବାସୀ ଯାତାୟାତ କରୁଛନ୍ତି। ଆପଣ ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ସେହି ଦୃଶ୍ୟ ଯାହାକି ସୁନାପାଙ୍ଗା ଗ୍ରାମ। मो ना होची जिलो मुठा माझी। हमर ग्राम होची सुनापांगा। हमर पंचायत होची गोदापुर, ब्लॉक होची दारिंगबाड़ी। किंतु दारिंगबाड़ी रो कि ब्राह्मण हो कि गोदापुर जीवा पाई बहुत असुविधा होची। कारण एटी वेर सरकार देई छंती विद्युत करबा पाई सेटा रिजेक्ट हेबाटा आनी कि बहुत कष्ट रे आनी कि एटी नाल रे बांधी कि आमे जाउछु। काहे कि ना हमर जीव रक्षा पाई बा गोदापुर गले भी साबन की कौन हेलो कि नले जे कौन सी असुविधा हेले चाउल मिलुची, चाउल असुविधा हेले एटी जाऊ बोली कि आमे सेटा करिछु। आज्ञा सरकार को आमे अनुरोध करूछु एटी संको गुटे देले आमे सुविधा पाई थांतु। ଏହି ନଦୀ ପାଣି ଦେଇ ଗର୍ଭବତୀ ମା, ଶିଶୁ, ବୃଦ୍ଧ ବ୍ୟକ୍ତି ଏବଂ ଜିନିଷପତ୍ର କିପରି ବା ସେମାନେ ପାର କରିବେ? ଆପଣ ଦେଖିପାରୁଛନ୍ତି ଏହି ଭିଜୁଆଲଟି। ପାଣି ଗୋଟେ ଛାତିଏ ପାଖାପାଖି। ତେବେ କିପରି ଗ୍ରାମବାସୀ ଏଠାରେ ଯାତାୟାତ କରିବେ? କ'ଣ ନେଇକି ଆସିଲେ ଆପଣ? ଏଇଟା ଆଜ୍ଞା ଏଟା ହଉଛି ଚାଉଳ। କୋଉଠୁ ଆଣିଲେ ଆପଣ? ଏଟା ଧୁସାରୀରୁ। ଧୁସାରୀରୁ ଆଣୁଛନ୍ତି? ହଁ ଆଜ୍ଞା। ଏଠି ଯିବା ପାଇଁ ପୋଲର ସୁବିଧା ନାହିଁ? ହଁ ଆଜ୍ଞା। ଏ ତାରରେ ଦେଇକି ଆପଣ ଯିବା ଆସିବା କରୁଛନ୍ତି? ହଁ ଆଜ୍ଞା, ସବୁବେଳେ ଯିବା। ଚାଉଳ ଯଦି ଆପଣ ନେଲା ବେଳେ ଯଦି ଏଠି ପାଣି ଭସେଇକି ନେଲା ବେଳେ ସେ ଚାଉଳ ତ ଭାସିକି ପଳଉଥିବ? ହଁ ଆଜ୍ଞା, ଭାସିକି ପଳଉଛି। ଭାସିକି ପଳଉଛି? ହଁ ଆଜ୍ଞା। କ'ଣ କହିବେ ସରକାରଙ୍କୁ? ଅନୁରୋଧ କରୁଛୁ ଏଠି
ନୂତନ ବ୍ରିଜ୍ ଦିଆଯାଉ ବୋଲି ଅନୁରୋଧ କରୁଛୁ। ଆପଣଙ୍କ ନାଁ? ଉଜ୍ଜୀବ ସୁନା ମାଝୀ। ମୋ ନାଁ ହେଉଛି ଜିସା ସୁନା ମାଝୀ। ମୁଁ ୱାର୍ଡ ମେମ୍ବର ଗୋଦାପୁର 3 ନମ୍ବର ୱାର୍ଡ ଗୋଦାପୁର ପଞ୍ଚାୟତ ବ୍ରାହ୍ମଣୀଗାଁ ଥାନା ଦାରିଙ୍ଗବାଡ଼ି ବ୍ଲକ। ଯେହେତୁ ମୁଁ ଆମର ସୁନାପାଙ୍ଗା ମେରାଗୁଡ଼ି ଉଚାଗୁଡ଼ି ଆଉ ମହଲ ବଜା ଡଙ୍ଗାବାଦେରୀ ଏମିତି ଲୋକ ପ୍ରାୟ ବହୁତ ଅସୁବିଧା ପାଉଛନ୍ତି। ଯେହେତୁ ତାଙ୍କେ ଇଆଡ଼େ ଆସିବାର ଯିବାର ତାର ଯେକୌଣସି ସୁବିଧା ନାହିଁ। ଏଟା ପାଇଁ ବିଶେଷତଃ ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଯେକୌଣସି ବ୍ରିଜ ଯେହେତୁ ଦେଲେ ଉପକୃତ ହେଇଥାନ୍ତା ବୋଲିକି ମୁଁ ବିଶେଷତଃ ଅନୁରୋଧ କରୁଛି ସରକାରଙ୍କୁ। ବିଡିଓ ସାର୍ଙ୍କୁ ତ ଆମେ ଆକ୍ସନ ପ୍ଲାନରେ ରଖାଇଥିଲୁ। ଅନେକ ରାସ୍ତା ବିଷୟରେ ମଧ୍ୟ ଏମିତି ବ୍ରିଜ ବିଷୟରେ ମଧ୍ୟ ଆମେ ରଖାଇଥିଲୁ। ଆପଣମାନେ ବିଡିଓ ସାର୍ ସେମାନେ ବ୍ଲକରେ ଗ୍ରହଣ କରିଛନ୍ତି କି କରିନାହାନ୍ତି ସେ ଆମେ ସେଟା ଜାଣିପାରିବୁ ନା, ମାତ୍ର କରିଥିଲୁ। ଆମେ ଥରେ ଏଠି ଆକା ଆମେ କରିଥିଲୁ, ଇଏ ଡାକିକି ଆମେ ମ୍ୟାଡମ ବାଲା ମାନଙ୍କୁ ଆମେ ଇଏ କରିଥିଲୁ। ତାପରେ ଯେକୌଣସି ସେଟା ହେଇପାରିନାହାନ୍ତି। ସରକାରଙ୍କର ଯୋଜନା ଏଠି 7 ସପନ। ସରକାରଙ୍କର ଯୋଜନା ବିକଶିତ ଗାଁ ଏବଂ ବିକଶିତ ଓଡ଼ିଶା ଏଠାରେ ଅଧା ଅଧୁରା। ଆପଣମାନେ ଦେଖିପାରୁଛନ୍ତି ଉତ୍ତମ ରାସ୍ତା ଖଣ୍ଡେ ନାହିଁ। ଏହି ରାସ୍ତା ଦେଇ ଦୁର୍ଗମ ଆଦିବାସୀ ଲୋକମାନେ ଯାତାୟାତ କରନ୍ତି। ଅନ୍ୟପଟେ ସେଠି ପୋଲର ବ୍ୟବସ୍ଥା ନଥିବାରୁ ବର୍ଷା ଦିନେ ନଦୀରେ କି କରିବ ସେମାନେ